ପ୍ରଳୟ ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। ଯେତେ ଦିନ ରାଜା କର୍ଣ୍ଣେକେଶ୍ୱର ଯେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଁଠା ଖାଇ ତୋରି ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ। ନାଇଁ ନାଇଁ ରାଜା ନାଇଁ, ମୋର ପଛ ଗୋଟାଏ ମନ ଅଛି। ଆଉ ତ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢ଼ିଗଲା କଲେ ବୋଲେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ସୁବର୍ଣ୍ଣପୁରର ଅଫିସର। ସୁବର୍ଣ୍ଣପୁରେ ହେବି ଅଫିସରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ, କାଳ ପ୍ରଳୟ ଟଇ ମୋର ନାମରେ। ସୁବର୍ଣ୍ଣପୁରେ ହେବି ଅଫିସରରେ। ସିଂହାସନରେ ବସି ହୋଇଲ ମୁହଁ ଖୁସି, ମୋ ପାଦେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ ଭୋଗ ହେବ ମୋରରେ, କାଳ ପ୍ରଳୟ ନାମ ଅଟେ ମୋରରେ। ସୁବର୍ଣ୍ଣପୁରେ ହେବି ଅଫିସରରେ। ଦେଖିଛ ରାଜା କର୍ଣ୍ଣେକେଶ୍ୱର ଏ ଶାଗୁଣାଟା ଆରମ୍ଭ କଲାଟା ଯିବାରେ খুব কম সময় ভিতরে এ শাগুଣାটা তো রাজবাটিরে বসা বাঁধিব। ଆଉ ଯୋଉଦିନ ଏ ଶାଗୁଣାଟା ବସା ବାନ୍ଧିବ ସେଇଦିନ ଆରମ୍ଭ କରିବ ତା ମୁନିଆ ଥଣ୍ଟରେ ଚୋଟ ମାରିବା ଚୋଟ। କେତେ ଆଶା ବିଶ୍ୱାସ କରିଥିଲି ଏଇ ରାଜ୍ୟରେ ରାଜା ହେବା ପାଇଁ। ନିଶ୍ଚିତ ଆଜି ନହେଲେ କାଲି ବି ଏ ସମଗ୍ର ସୁବର୍ଣ୍ଣପୁରରେ ମୁଁ ହିଁ ରାଜୁତି ଆରମ୍ଭ କରିବି। ରାଜୁତି अरे ए बाबा काला ବାବା तू ଏକାକ ରହି କଣ ଭାବୁଛୁ? ଭାବୁଛି ତମ କଥାଟା ଭାବୁଛି ବାବା, ଖାଲି ତମ କଥାଟା ଭାବୁଛି। ତମେ ପୁରା ମତେ କହିଥିଲ ରେ ପୁଅ କାଳ ପ୍ରଳୟ ତୁ ହିଁ ସେ ସୁବର୍ଣ୍ଣପୁରରେ ରାଜା ହେବୁ ବୋଲି। ଆରେ କାହିଁ ବାବା କାହିଁ? ସୁବର୍ଣ୍ଣପୁରର ରାଜକୁମାର ଚନ୍ଦ୍ରହାସ୍ୟ ଏଇନେ ବଡ ହେବାକୁ ଲାଗିଲାଣି। ସେ ଯଦି ସୁବର୍ଣ୍ଣପୁରରେ ରାଜା ହୋଇଯାଏ, ମୁଁ ରାଜା ହେବି କେତେବେଳେ ବାବା? ମୁଁ ରାଜା ହେବି କେତେବେଳେ? अरे भारत माता तुझे कुछ नहीं आता। ए बाबा तबे कौनटा कहूच? ମୁଁ କିଛି ବୁଝି ପାରୁନାହିଁ ବାବା। तू କିଛି ବୁଝି ପାରିନୁ? କେମିତି ବୁଝିବି ବାବା? ତାହେଲେ ଶୁଣିବୁ। କେମିତି ବୁଝିବି? चल सुन। ହଁ କହ ବାବା।
আরে পুত্র ন ভাব তুহি এ বাবা কালা গুপ্ত কথা তাতে দৌচি কাহি আরে পুত্র ন ভাব তুহি তপলি বালক দন্ত তু কারিলে তপলি বালক দন্ত তু কারিলে তবের যাই বলিবু তুহি আরে পুত্র ন ভাব তুহি গুপ্ত কথা তাতে দৌচি কাহি আরে পুত্র ন ভাব তুহি এ বাবা তুমি এমনি কি গুপ্ত কথা রখিছ যে এ যদি মতে লুচাই রখিছ বাবা আরে কহ বাবা এ বাবা কালা বাবা তপুয়ার জন্ম দিল ধন্যবাদ দিল উৎসব নিবেদ তবে কর কହୁଛ বাবা জন্ম দিল উৎসব নিবেদ তপূর্বরূপ রানী সুশীলা তপূর্বরূপ রানী সুশীলা একান্তরে তুহি ভেটি বুঝাই আরে পুত্র ন ভাব তুহি গুপ্ত কথা তাতে দৌচি কাহি আরে পুত্র ন ভাব তুহি তাহলে এমনি কথা বাবা রানী সুশীলা পাখକୁ মধ্যে ଯିବାକୁ ହବ ଏ ବାବା ବାସ୍। ତାପରେ ଆଉ କଣ ଅଛି ବାବା কালা ହଁ মাগি পুত্র মভিক দানা ମହାରାଣୀ কাহি বাত কটো বদানা କଣ କହୁଛ ବାବା মভিক দানা কাহি বাত কটো বদানা চিৎকার কো শুন সমাউ গামানি চিৎকার কো শুন সমাউ গামানি আছি পহঞ্চি পে অপায় কাহি আরে পুত্র ন ভাব তুহি গুপ্ত কথা তাতে দৌচি কাহি আরে পুত্র ন ভাব তুহি ବାବା কালা ତମେ ଏମିତି ଗୁପ୍ତ କଥା ଲୁଚେଇ ମୋତେ ରଖିଛ କୋଉଦିନ ତମେ ମୋତେ ସମ୍ପର୍କ ନ ରଖି ତମେ କୌଣସି କଥା ତମେ ମୋତେ ଲୁଚେଇ ନଥିଲ ଆଜି ତମେ ଏତେ ବଡ଼ କଥା ମୋତେ ଲୁଚେଇ ରଖିଦେଲ রাজাঙ্ক হিতে মুহিথিবি ଆ তাহার বংশকু নাসিবি কালা ବାବା এথর ମୋ କଥା ବୁଝି ପାରିଲୁ ତ ତମ କଥାକୁ ମାନିବାକୁ ପଡ଼ିବ ବାବା ତମ କଥାକୁ ମାନିବାକୁ ପଡ଼ିବ ଏ ବାବା ସେଦିନର ମହାଭାରତରେ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଦେଇଥିଲେ ଠିକ୍ ସେମିତି ବାବା ଆମେ ବାପ ପୁଅ ମିଶି ରାଜା ରାଣୀ ଆଉ ତା ପୁଅକୁ ଏମିତି ଚକ୍ରବ୍ୟୁହ କରିବା ଯେ ଜୀବନରୁ ଶେଷ କରିଦେବା ବାବା ଶେଷ କରିଦେବା ବାବା କାଲା এইটো ମୁଁ ଆରମ୍ଭ କରିଦେବି ମୋ କାର୍ଯ୍ୟକ୍ରମ ଚାଲେ ଠିକ ଅଛି କାଲ ତୋ କାର୍ଯ୍ୟରେ ତୁ ଲାଗି ଯା ମୁଁ ଯାଉଛି ରାଜାଙ୍କ ପାଖକୁ ମୁଁ ଏମିତି ଗୋଟେ ଖେଳ ଖେଳିବି ହଁ ବାବା ଅଖା ଧଉଥିବ ଗୁଣ ଗାଉଥିବ ବାସ୍ ବାବା ଆଉ ତମର ଏ ପୁଅ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ରାଣୀ ହଂସପୁରକୁ ଯାଇ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ ପଡୁଥିବ ଉଠୁଥିବ ପଡୁଥିବ
କମ୍ପୁଥିବ ବାବା କାଳ ତାହେଲେ ଡେରି କାହିଁକି ମୁଁ ଏଇନେ ଆସୁଛି ବାବା ଆସୁଛି ଏଇଠୁ ହେଲା ଏ କଲିଯୁଗର ଶକୁନି ମାମୁର ପଇସା କାଟି ଖେଳ ମୁଁ ଏମିତି ପଇସା କାଟି ପକାଇବି ମୋ ପଟା ମୋ କଥାରେ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ ରାଜା କର୍ଣ୍ଣକେଶର ତୋ ପରିବାରକୁ ଦର୍ଶନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ ଯେମିତିକି ଦଶବର୍ଣ୍ଣପୁରର ରାଜ ସିଂହାସନ ମୋରି ହାତ ମୁଠକୁ ଚାଲି ଆସିବ ଆଉ ଡେରି କରିବି କାହିଁକି ବର୍ତ୍ତମାନ ମୁଁ ଚାଲିଯିବି ସେଇ ରାଜାଙ୍କ ପାଖକୁ ହଁ ରାଜାଙ୍କ ପାଖ